ଭଗବାନ ରାମ ମାତା ସୀତାଙ୍କୁ ତ୍ୟାଗ କରିଦେଲା ପରେ ସେ ରାମ ନାମ ହିଁ ସୀତାଙ୍କର କେମିତି ଜୀବନ ବଞ୍ଚେଇଲା, ଚାଲନ୍ତୁ ଜାଣିବା। ରାମଙ୍କ ଠାରୁ ଦୂରେଇ ଯିବା ପରେ ମାତା ସୀତାଙ୍କର କାନ୍ଦ ଏତେ ପ୍ରବଳ ଥିଲା କି ସେ ଯୋଉ ବଣରେ ଥିଲେ, ସେ ବଣ ହିଁ ଥରି ଉଠୁଥିଲା। କିନ୍ତୁ ନା ତାଙ୍କର କେହି ପ୍ରିୟଜନ ତାଙ୍କ କାନ୍ଦକୁ ସେଠି ଶୁଣିବା ପାଇଁ ଥିଲେ, ଆଉ ନା ତାଙ୍କୁ କେହି ବୁଝେଇବାକୁ। ତ ଏମିତି କିଛି ସମୟ ପରେ ସେ ନିଜକୁ ନିଜେ ଧୈର୍ଯ୍ୟ ଦେଇ ଆଖପାଖରେ ଥିବା ଶୁଖିଲା କାଠ ଗୁଡ଼ିକୁ ସବୁ ରୁଣ୍ଡେଇବାକୁ ଲାଗିଲେ। ତାପରେ ସେଇ କାଠରେ ସେ ନିଆଁ ଜାଳିକି ପାଖରେ ତାଙ୍କର ଶୋଇବା ପାଇଁ ଗୋଟେ ଶେଜ ତିଆରି କଲେ। ଠିକ ସେତିକି ବେଳେ ମାତା ସୀତାଙ୍କୁ ବଣରେ ଥିବା ଜୀବଜନ୍ତୁଙ୍କର ଆବାଜ ଶୁଭିଲା, ଯାହା ଫଳରେ ସେ ଡରି ସଙ୍ଗେ ସଙ୍ଗେ ନିଆଁ ଜଳୁଥିବା ଗୋଟେ କାଠ ଖଣ୍ଡକୁ ଧରି ନେଇ ଆଖପାଖରେ ଦେଖିବାକୁ ଲାଗିଲେ। କିନ୍ତୁ ଖାଲି ସେତିକିରେ ତ ହବନି ନା, ନିଜର ଜୀବନକୁ ବଞ୍ଚେଇବା ପାଇଁ ଆଉ କିଛି କରିବାକୁ ପଡିବ। ଏମିତି ଉପାୟ ଭାବୁ ଭାବୁ ତାଙ୍କର ମନେ ପଡିଗଲା କି ଲକ୍ଷ୍ମଣଙ୍କ ଦ୍ୱାରା ଅଙ୍କା ଯାଇଥିବା ସେ ରେଖା କଥା। ତ ସେ ଆଉ ଟିକେ ବି ଡେରି ନ କରିକି ସଙ୍ଗେ ସଙ୍ଗେ ଭଗବାନ ରାମଙ୍କ ନାମ ନେଇ ନିଜ ଚାରି ପାଖରେ ଅଙ୍କନ କରିଦେଲେ ରେଖା। ଯାହାପରେ ଜଙ୍ଗଲରୁ ବହୁତ ସାରା ଜୀବଜନ୍ତୁ ଆସିଲେ, କିନ୍ତୁ ନା ସେ ସୀତା ମାଙ୍କ ପାଖରେ ପହଞ୍ଚି ପାରିଲେ, ଆଉ ନା ହିଁ ତାଙ୍କର କିଛି କ୍ଷତି କରିପାରିଲେ। ବର୍ତ୍ତମାନ ଆପଣ ଜାଣି ରଖନ୍ତୁ କି କେବଳ ରାମ ନାମ ନୁହଁ, ଯଦି ଆପଣ ଓମ୍ ଶ୍ରୀ ସୀତାୟ ନମଃ ଏଇ ମନ୍ତ୍ରଟିକୁ ବାର ବାର ଜପ କରିବେ, ତେବେ ଆପଣଙ୍କ ମଧ୍ୟରେ ଶାନ୍ତି ଏବଂ ଧୈର୍ଯ୍ୟ ବହୁତ ସାରା ଆସିଯିବ। ତ ସେଥିପାଇଁ ଭକ୍ତିରେ ଲେଖନ୍ତୁ, ଓମ୍ ଶ୍ରୀ ସୀତାୟ ନମଃ।